ಒಂದು ಭಜಂತಿ ಶುಭ ಇದು ಮಮ್ಮನ್ ಕಟ್ಟಿದ್ದೆ ಮಮ್ಮನ್ ಕಟ್ಟಿದ್ದು ಸ್ಪೆಷಲ್ ಇವೋ ಆಪಣ ଆଜି ଅପରାହ୍ନରେ ଭାଲୁ ଆକ୍ରମଣରେ ଦୁଇଜଣ ଗୁରୁତର ଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ରେଞ୍ଜ ଅଧୀନସ୍ଥ ବାଦାମପାହାଡ଼ ଥାନା ଅନ୍ତର୍ଗତ ମଣ୍ଡୁଆମ ଗାଁର ଜଙ୍ଗଲରେ ଘଟିଛି। ସୂଚନା ଥାଉ କି ମଣ୍ଡୁଆମ ଗାଁର ସୁତାଣୁ ପିଙ୍ଗୁଆ ମୋନା ଜାମୁଦା ଗାଁରୁ ଛେଳି ଗୋଟ ନେଇ ଜଙ୍ଗଲକୁ ଚରାଇବା ପାଇଁ ଯାଇଥିଲେ। ଠିକ୍ ସେତିକି ବେଳେ ଭାଲୁର ଆକ୍ରମଣରେ ଶିକାର ହୋଇଥିଲେ। ସେମାନେ ପାଟି କରିବାରୁ ଗୋଠ ପିଲା ଧାଇଁ ଆସି ଭାଲୁକୁ ଘୋଡ଼େଇ ଦେଇଥିଲେ। ସେତିକି ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ଅତିକ ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ